କେନ୍ଦୁଝର ଜିଲ୍ଲାରେ ବକେୟା ଦରମା ପାଇଁ SIS ସୁରକ୍ଷାକର୍ମୀମାନେ ଆନ୍ଦୋଳନ କରିଛନ୍ତି। ବଡ଼ବିଲ, ସେରେଣ୍ଡ୍ରା, ବିଜେପି, ଦୁବୁନା, ଗୁଦୁରା, ମହାପର୍ବତ, ବାଂଶପାଣି, ପାର୍ସପୋର୍ଟିଂ ଆଉ OMC ମାଇନ୍ସ ସବୁ ଗୋଟେ ଗେଟ୍ ସାମ୍ନାରେ ଆନ୍ଦୋଳନ କରିଥିଲେ। ବର୍ଷ ବର୍ଷ ଧରି ବକେୟା ଦରମା ରହିଆସିଅଛି, ଯେଉଁଥିପାଇଁ AITUC ୟୁନିଅନ୍ ଜେନେରାଲ ସେକ୍ରେଟାରୀ ମହେଶ୍ୱର ରାଉତ ଦାବି କରିଥିଲେ। ରିଜିଓନାଲ ମ୍ୟାନେଜର ତାହା ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏହି ଆନ୍ଦୋଳନକୁ ସହଯୋଗ କରିଥିଲେ ସୁରକ୍ଷାକର୍ମୀମାନେ ଦାଶରଥୀ ନାୟକ, ଚୌଧୁରୀ ଖଲାର, ଦୁର୍ଗା ସିଧୁ, ହୃଦାନନ୍ଦ ପ୍ରଧାନ, ସଞ୍ଜୟ ବାରିକ, ଗୌରାଙ୍ଗ ସ୍ୱାଇଁ, ସନ୍ତୋଷ ରାଉତ, ବୀରେନ୍ଦ୍ର ପାତ୍ର, ଦେବାଶିଷ ଜେନା, କାଲିମ ମହାନ୍ତି, ଡମ୍ବରୁ ବାରିକ, କ୍ଷୀରଦ ମହାନ୍ତି, ପ୍ରସନ୍ନ ପାତ୍ର, ଦିଲୀପ ମାଝି, ସଞ୍ଜୟ ବେହେରା ପ୍ରଭୃତି ଉପସ୍ଥିତ ଥିଲେ। କେନ୍ଦୁଝରରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଉତ୍କଳ ଖବର।